ଓଜନ ସମ୍ପର୍କିତ ପ୍ରଶ୍ନ ୱେଟ୍ ରିଲେଟେଡ୍ ପ୍ରୋବ୍ଲେମ୍ସ୍ ନମସ୍କାର ପିଲାମାନେ ଏହି ଭିଡ଼ିଓରେ ଆମେ ନିକିତିରେ ବସ୍ତୁର ଓଜନ ମାପିବା ଏବଂ ଅଲଗା ଅଲଗା ବଟକରାକୁ ମିଶାଇ ଓଜନ ମାପ କରି ଶିଖିବା ଆଜି ଗୋପାଳ ଏବଂ ତାଙ୍କ ଝିଅ ନୀତୁ ରଦି ଜିନିଷ ଦେବା ପାଇଁ ବିର୍ଜୁ କକାଙ୍କ ଦୋକାନକୁ ଯାଉଛନ୍ତି ବିର୍ଜୁ କକା ଗୋପାଳ ଓ ନୀତୁକୁ ଦେଖି ଖୁସି ହେଉଛନ୍ତି ଆରେ ଗୋପାଳ ଭାଇ ଆଜି ଝିଅକୁ ମଧ୍ୟ ସାଙ୍ଗରେ ଆଣିଛ ହଁ କକା ଆଜିକାଲି ସେ ମୋତେ ମୋ କାମରେ ବହୁତ ସାହାଯ୍ୟ କରୁଛି ଏହା ତ ବହୁତ ଭଲ କଥା କୁହ ଆଜି କ'ଣ ଆଣିଛ କକା ଏଇ କିଛି ଖବରକାଗଜ କିଛି ପୁରୁଣା ବହି ଓ କିଛି ଡବା ବୋତଲ ଅଛି ଆଣ ମୁଁ ଏହାକୁ ଓଜନ କରିଦେଉଛି আরে নিতু এনে তেনে কোনো দেখুছ এবং সে টিকে চিন্তিত মধ্য লাগুছি কোণ হেলা নিতু কোণ খোজুছ বাপা বেজু কাকা এই সব কেমিতি ওজন করিবে তাঙ্ক পাখিরে তো ওজন করিবার মেশিন হি নাহি আরে বাঝিও তুমি তো বহুত বুদ্ধিমান মেশিন নাহি হেলে মু মেশিন বিনা মধ্য ଓଜନ କରିପାରିବି ତାହା କିପରି କକା ଏଇ ଦେଖ ଏହାକୁ କୁହନ୍ତି ନିକିତି ହଁ ଝିଅ ନିକିତିରେ ମଧ୍ୟ ଓଜନ ମାପ କରାଯାଇପାରେ କକା ମୋତେ ବି ଦେଖନ୍ତୁ ନା କେମିତି କକା ମୋର ଟିକେ ବଜାରରେ ଅନ୍ୟ କାମ ଅଛି କିଛି ଅସୁବିଧା ନାହିଁ ଭାଇ ତୁମେ କାମ ସାରି ଆସ ଇଏ ମୋ ସହିତ ରହି ନିକିତର ବ୍ୟବହାର ବିଷୟରେ ଜାଣିଯିବ କକା ଏଥିରେ କିପରି ମାପ କରନ୍ତି ଏଥିରେ ତ ସଂଖ୍ୟା ଦେଖେଇବାର କୌଣସି କଂଟା ହିଁ ନାହିଁ ହଁ ସେ ପ୍ରକାରର କଣ୍ଟା ନାହିଁ କିନ୍ତୁ ଏଇ ଦେଖ ଇଏ ହେଉଛି କଣ୍ଟା ଓ ଏଥିରେ ଦୁଇଟି ପଲା ମଧ୍ୟ ଅଛି ଦେଖ ଏବେ ଦୁଇଟି ପଲା ଖାଲି ଅଛି ଏବଂ ଏହି କଣ୍ଟା বিলকুল মঝিরে রহিছি এহার অর্থ দুইটি পল্লার ওজন সমান অটে নিকিতিরে ওজন মাপ করিবা পাই আমকু এহি বটকরার ব্যবহার করিবাকু হই বট করা তাহা কোন হই এই দেখো এ সবু হেউচি বটকরা হরে এইঠি তো বহুত গুড়াই আছে ବାପ୍ରି ଏଇଟା ତ ବହୁତ ବଡ଼ ହଁ ଏହା ମୋ ପାଖରେ ଥିବା ସବୁଠାରୁ ବଡ଼ ବଟକରା ଦେଖ ଏହା ଉପରେ କ'ଣ ଲେଖାଯାଇଛି ଶହେ କିଲୋ ହଁ ଏହାର ଅର୍ଥ ହେଉଛି ଏହି ବଟକରାର ଓଜନ ଶହେ କିଲୋ ଏବେ ଅନ୍ୟ ବଟକରାକୁ ଦେଖି କୁହ ଯେ କେଉଁ ସବୁ ଓଜନ ରହିଛି শে ব্যতীত পচা কোডিয়ে দিয়া গোটেই কিলোৰ আৰে গোটেই কিলো ঠাৰি কমৰ বট খৰা বটকৰা অশ গ্ৰাম দুইশ গ্ৰাম শ্ৰাম পচাশ গ্ৰাম ଏହାଠାରୁ ଛୋଟ ବଟକରା ମଧ୍ୟ ରହିଛି କିନ୍ତୁ ତାହାକୁ ମୁଁ ବ୍ୟବହାର କରେ ନାହିଁ ଆଚ୍ଛା କକା ଏହା ଦ୍ଵାରା ଓଜନ କେମିତି କରାଯାଏ ମୁଁ ମାପି ଦେଖାଉଛି ଏଇ ଯେଉଁ ଖବରକାଗଜ ତୁମେ ନେଇ ଆସିଛ ଏହାକୁ ଓଜନ କରିବା କହିଲ ଏହାର ଓଜନ କେତେ ହେବ କକା ଏହା ବହୁତ ଭାରି ଥିଲା ମୁଁ ତ ଉଠେଇ ହିଁ ପାରିଲିନି ନିଶ୍ଚୟ ଦଶ କିଲୋର ହୋଇଥିବ ଚାଲ ଏହାକୁ ଦଶ କିଲୋ ବଟକରା ସହିତ ମାପ କରି ଦେଖିବା ଓଜନ ମାପ କରିବା ପାଇଁ ଆମେ ଗୋଟିଏ ପଟରେ ସେହି ସାମଗ୍ରୀକୁ ରଖିବା ଯାହା ଓଜନ କରିବାକୁ ଅଛି ଅନ୍ୟପଟରେ ବଟକରା ରଖିବା ଯେ ପର୍ଯ୍ୟନ୍ତ କଣ୍ଟା ପୂରା ସିଧା ବା ବିଲକୁଲ ମଝିକୁ ନ ଆସିଛି ଏଇ ଦେଖ ଦଶ କିଲୋର ବଟକରା ତଳକୁ ଆସିଗଲା ଏବଂ ଖବରକାଗଜର ପଲା ଉପରକୁ ଚାଲିଗଲା ଏହାର ଅର୍ଥ ହେଉଛି ଖବରକାଗଜର ଓଜନ ଦଶ କିଲୋରୁ କମ୍ ଅଟେ କକା ଏବେ କ'ଣ କରିବା ଦଶ କିଲୋରୁ କମ୍ ଓଜନର ବଟକରା ରଖି ଦେଖିବା ଦଶରୁ କମ୍ କେଉଁ ବଟକରା ଅଛି ককা খবৰ কাগজা তুমাৰিলো জনা ককা আম পাখেৰে অধিক আশ কিলো কম ওজন বটকৰা এবে আমে আহুরি ছোট বট করা এহি পল্লারে রখিবা দুই কিলোকু মিশাইকি দেখিবা হ্যাঁ আরে এই বট খরা থিবা পল্লা তল আড়কু গলা তা মানে খবর কাগজর ওজন পাঁচ আউ দুই মানে সাত কিলো ঠারু কম অছি হ্যাঁ এবে দুই কিলোকু কাড়ি এক কিলোর বট করা রখি দেখিবা

ମୁଁ ବହିଗୁଡ଼ିକୁ ଏହି ପଲାରେ ରଖି ଦେଇଛି ପ୍ରଥମେ ଦୁଇ କିଲୋର ବଟକରା ନେଉଛି ଏହା ତ ଉପରେ ହିଁ ଅଛି ତାମାନେ ଆହୁରି ବଟକରା ଯୋଡ଼ିବାକୁ ହେବ ମୁଁ ଏଥିରେ ଆହୁରି ଗୋଟେ କିଲୋର ବଟକରା ଯୋଡ଼ି ଦେଉଛି ତାମାନେ ଦୁଇ ଆଉ ଏକ ତିନି କିଲୋ ଆରେ ବା ଏହା ତ ଏକଦମ୍ ସମାନ ଅଟେ ତାମାନେ

আরে বা নিতু এই ভিডিওরে আমি নিকিতিরে বস্তুকু ওজন করিবা এবং অলগা অলগা বটকরাকু মিশাই ওজন করিবা শিখিলে।